ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଜିର ଅନୁଚିନ୍ତା ଶୁଣିବା। 1ରେ ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। 2ରେ ଆଖୁ ପାଣି, କ୍ଷୀର, ପାନ, ଫଳ, ଔଷଧ, ଏହି ଛଅଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। 3ରେ ଶିବ ମନ୍ଦିରରେ ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ର ଡେମ୍ଫ ଛିଡ଼ାଇ ଅର୍ପଣ କରିବେ ନାହିଁ। 4, ଗୁରୁବାରରେ ହଳଦୀ ଗୁଣ୍ଡ ମିଶାଇ ଜଳରେ ସ୍ନାନ କରନ୍ତୁ। ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେଥିରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। 5ରେ ସକାଳୁ ନିଦରୁ ଉଠିବା ବେଳେ 5 ଜଣଙ୍କ ମୁହଁ ଦେଖିବା ମନା। ସେମାନେ ହେଲେ ଦୋଚାରୁଣୀ ସ୍ତ୍ରୀ, ଲଙ୍ଗଳା ଛୁଆ, ଏକାଆଖିଆ ଲୋକ, କୃପଣ ଲୋକ ଏବଂ ଭିକାରୀ ଲୋକ। ସକାଳୁ ପ୍ରଥମେ ନିଜର ଦୁଇ ହାତକୁ ଦେଖନ୍ତୁ। 6ରେ ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଜନ୍ମଦିନ ଯଦି ସେହିଦିନ ହୋଇଥାଏ, ପୁରୁଷ କିମ୍ବା ସ୍ତ୍ରୀ ଏହି ଦିନଗୁଡ଼ିକରେ ଏକତ୍ର ଶୟନ କରିବା ଅନୁଚିତ। ଏହା କଲେ ଅମଙ୍ଗଳ ହୋଇଥାଏ। ତେଣୁ ପୃଥକ ଶଯ୍ୟା ହେବା ଉଚିତ। ଏପରି କଲେ ଶୁଭଦାୟକ ହୋଇଥାଏ। 7ରେ ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। 8ରେ ବେଙ୍ଗ ବୋବାଇଲେ ବର୍ଷା ହୁଏ। ପିମ୍ପୁଡ଼ି ଧାଡ଼ି ଯଦି ତଳକୁ ଉପରକୁ ଯାଏ, ତେବେ ବର୍ଷା ହେବ, କିନ୍ତୁ ଉପରକୁ ତଳକୁ ଗଲେ ମରୁଡ଼ି ହୁଏ। ପ୍ରଜାପତି ଦେହରେ ବସିଲେ ପ୍ରଣୟ ସୁଖ ମିଳେ। ବୁଢ଼ିଆଣୀ ଜାଲ ଦେହରେ ଲାଗିଲେ କିମ୍ବା ବୁଢ଼ିଆଣୀ ଦେହରେ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବାର ସୁଯୋଗ ମିଳିଥାଏ। 9ରେ ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଶୁଭ ହୋଇଥାଏ। 10ରେ ଯଦି ଘରେ ଶୁଭ ବେଳେ ଅଶାନ୍ତି ଲାଗି ରହୁଥାଏ, ତେବେ ଅନର୍ଥ ଲାଗି ରହୁଥାଏ, ତେବେ ମନ ଫଟାଫଟି ହେଉଥାଏ, କାହା ମନ କାହା ସହିତ ପଡ଼ୁନଥାଏ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଯଦି ଘରେ ରଖନ୍ତି, ତେବେ ସବୁ ଅନର୍ଥ ଦୂରେଇ ଯିବ ଏବଂ ମନ ଫଟାଫଟି ମଧ୍ୟ ଦୂରେଇ ଯିବ। ଆଜିର ଅନୁଚିନ୍ତା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ।